ନମସ୍କାର ସାଙ୍ଗମାନେ, ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ମକ୍କାର ଗୋଟେ କରି ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ମକ୍କାକୁ ଭଲ ଭାବରେ ସଫା କରି ତାକୁ ଏମିତି ବଡ଼ ବଡ଼ ସାଇଜର ପିସ୍ ପିସ୍ କରି କାଟି ନେବା। ପରେ ଗୋଟେ ପ୍ରେସର କୁକରରେ ସେଇ ମକ୍କା ସବୁ ଆଉ କିଛି ଆଳୁକୁ ଦେଇ, ପାଣି ଦେଇ, ତାକୁ ଗୋଟେ ହୁଇସିଲ ମାରି ତାକୁ ପୁରା ସିଝେଇ ନେବା। ଏପଟେ ମକ୍କା ସିଝିବା ଭିତରେ ମସଲା ରେଡି କରିଦେବା। ମସଲା ପାଇଁ ଗୋଟେ ଗ୍ରାଇଣ୍ଡର ଜାର ନେବା। ସେଥିରେ କିଛି ରସୁଣ, ଅନାସୀ ଫୁଲ, ଡାଲଚିନି, ତେଜପତ୍ର ଆଉ ଅଳ୍ପ ଜିରା, ଅଳ୍ପ ଧନିଆ, କିଛି ଲବଙ୍ଗ ଆଉ ଅଳ୍ପ ପିଆଜ ନେଇ ତାର ଗୋଟେ ପେଷ୍ଟ ବନେଇ, ପୁଣି ଅଳ୍ପ ପିଆଜ ଆଉ ଅଳ୍ପ ଟମାଟୋକୁ ନେଇ ତାର ଗୋଟେ ପେଷ୍ଟ ବନେଇକି ରଖିବା। ଏପଟେ ପ୍ରେସରରେ ତେଲ ଦେଇ କିଛି ଚିନି ପକାଇବା। ଚିନି ବ୍ରାଉନ କଲର ହେଇ ଆସିଲେ ବାଟିକି ରଖିଥିବା ମସଲାକୁ ଦେଇ କିଛି ସମୟ ଘାଣ୍ଟି ନେବା। ପୁଣି ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଦେବା। ତାପରେ ଆଉ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ କିଛି ସମୟ ଘାଣ୍ଟି ନେବା। ମସଲାରୁ ତେଲ ଛାଡ଼ି ଆସିଲେ ସିଝେଇକି ରଖିଥିବା ମକା ଆଉ ଆଳୁ ଆଉ ପାଣିକୁ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଲାଷ୍ଟରେ ମଟନ ମସଲା ଦେଇ ସର୍ଭ କରିବା ମକା ଆଳୁ ଝୋଳ। ମକାରେ ତ ଅନେକ ରେସିପି ବନେଇଥିବେ, ବଟ୍ ଥରେ ମୋ ଷ୍ଟାଇଲରେ ଏମିତି ବନାନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ପ୍ଲିଜ୍ ମୋ ରେସିପି ଆଉ ମୋ ଭିଡ଼ିଓ ପାଇଁ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ବାଏ ବାଏ।